ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍କୁଲ ତଳୁ ବାହାରୁଛି ହଜାର ଶିଶୁଙ୍କ ମଲା ଶବ, ଆଗକୁ ଆହୁରି ବାହାରିବାର ସମ୍ଭାବନା। ସ୍କୁଲ ପାଲଟିଛି ମଶାଣି, ମାସକରେ ଉଦ୍ଧାର ହେଲେଣି ହଜାରରୁ ଅଧିକ ଶିଶୁଙ୍କ କଙ୍କାଳ, ଯାହା ବର୍ତ୍ତମାନ ସମସ୍ତଙ୍କ ଆଖିରୁ ନିଦ ହଜାଇ ଯାଇଛି, କାରଣ ମିଳିଥିବା ଶିଶୁଙ୍କ ଡିଏନ୍ଏରୁ ସେମାନେ ସ୍ଥାନୀୟ ଶିଶୁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ସମସ୍ତ ସ୍କୁଲଗୁଡ଼ିକରେ ରହିଥିବା କବରଗୁଡ଼ିକରୁ ବିପୁଳ ପରିମାଣର ଶିଶୁଙ୍କ କଙ୍କାଳ ମିଳୁଛି। ଏ ଶିଶୁଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ତିନି ବର୍ଷରୁ କମ୍ ଶିଶୁ ଥିବା ଜଣାପଡ଼ିଛି, ଯାହାକି 1863ରୁ 1998 ମଧ୍ୟରେ ପ୍ରାୟ 130 କ୍ୟାଥଲିକ୍ ଆବାସିକ ସ୍କୁଲ ଚାଲୁଥିବା ନେଇ ସୂଚନା ମିଳୁଛି। ଏହି ସମୟରେ 1.5 ଲକ୍ଷରୁ 7-15 ବର୍ଷ ବୟସର ଶିଶୁ ନିଖୋଜ ହୋଇଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ବର୍ତ୍ତମାନ ତଦନ୍ତ ଜାରି ରହିଛି। କାନାଡ଼ାର ଯେଉଁ ସମୟରେ ଇଂଲଣ୍ଡ ଅଧୀନରେ ରହିଥିଲା ଏହି ସମସ୍ତ ଆବାସିକ ବିଦ୍ୟାଳୟରେ ପାଠ ପଢ଼ା ଯାଉଥିଲା, ସେହି ସମୟରେ ପିଲାମାନଙ୍କୁ ସେମାନଙ୍କର ପିତାମାତାଙ୍କ ନିକଟରୁ ଛଡ଼ାଇ ଅଣାଯାଉଥିଲା, ଯାହାକି 1863ରୁ 1970 ପର୍ଯ୍ୟନ୍ତ ଏହି ସ୍କୁଲଗୁଡ଼ିକର ସରକାରୀ ଖର୍ଚ୍ଚରେ ପାଠ ପଢ଼ା ଯାଉଥିଲା। ଆହୁରି ମଧ୍ୟ ବୁଧବାର କୋପର ଆଇଲାଣ୍ଡରେ ଏକ ସ୍କୁଲ ତଳୁ 160 ଶିଶୁଙ୍କ କଙ୍କାଳ ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ନିଦ ହଜାଇ ଯାଇଛି, କାରଣ ଏମିତି ବହୁତ ସ୍କୁଲରୁ ମିଶିକି ବର୍ତ୍ତମାନ ହଜାରରୁ ହଜାର ଶିଶୁଙ୍କ କଙ୍କାଳ ବାହାରିଲାଣି, ଯାହା 3 ବର୍ଷରୁ କମ୍ ଆମେ କହିପାରିବା। ସେମାନଙ୍କର ବାହାରୁଛି ଯେଉଁ ବାପା ମାଙ୍କ ପାଖରୁ ଛଡ଼ାଇ ନେଇଥିଲେ କାନାଡ଼ା ଯେଉଁ ସମୟରେ ଇଂଲଣ୍ଡ ଅଧୀନରେ ଥିଲା, ତ ସେତେବେଳେ ହିଁ ଏହି ଘଟଣା ଘଟିଛି, ଯାହା ବର୍ତ୍ତମାନ ସ୍ଥାନୀୟ ଶିଶୁ ବୋଲି ଜଣାପଡ଼ିଛି, ଯାହାର ଡିଏନ୍ଏ ପରୀକ୍ଷା କରାଯାଇ ଆହୁରି ମଧ୍ୟ ଆଗକୁ ଅଲଗା ଶିଶୁ ମଧ୍ୟ ବାହାରିବାର ସମ୍ଭାବନା ରହିଛି। ଶିଶୁଙ୍କ କଙ୍କାଳ ଆହୁରି ବାହାରିବାର ସମ୍ଭାବନା ରହିଛି। ବର୍ତ୍ତମାନ ତଦନ୍ତ ଆ ବିଷୟରେ ବହୁତ ଜୋରରେ ଚାଲିଛି। ଯେତେବେଳେ ଗାର୍ଡିଆନ୍ମାନେ ସ୍କୁଲକୁ ପଠାଇଥାନ୍ତି, ପିଲାମାନଙ୍କୁ କେତେ ଭରସାରେ ହିଁ ପଠାଇଥାନ୍ତି, କିନ୍ତୁ ଆ ଭିତରେ ହିଁ ଏମିତି କଥା ହିଁ ହେଉଛି ଯାହା ଗାର୍ଡିଆନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତ ଆପଣ ବି ଯଦି ଜଣେ ଗାର୍ଡିଆନ୍ ଥାନ୍ତି ଯିଏକି ଆପଣଙ୍କର ଯଦି ପିଲା କୌଣସି ସ୍କୁଲ ଯାଉଛି, ତ ନିଶ୍ଚିତ ଭାବରେ ଆପଣ ସଚେତନ ରୁହନ୍ତୁ, ସ୍କୁଲ ବିଷୟରେ ଭଲ ପରୀକ୍ଷଣ କରନ୍ତୁ, ତାପରେ ସ୍କୁଲକୁ ପଠାନ୍ତୁ। ତ ଏହିସବୁ ବିଷୟରେ ଆପଣଙ୍କର ମଧ୍ୟ କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।